ମାଲକାନଗିରିରେ ଲାଲ ତାଣ୍ଡବ। ନିର୍ବାଚନ ଦାୟିତ୍ୱରେ ଥିବା 4 ଜଣ ସରକାରୀ କର୍ମଚାରୀଙ୍କ ସମେତ ଜଣେ ସ୍ଥାନୀୟ ଲୋକଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର ବିପିଏମ୍ ପୁରୁଷୋତ୍ତମ ବେହେରା, ଏମ୍ଆଇ ପ୍ରବୀଣ ସୋରେନ, କନିଷ୍ଠ ଯନ୍ତ୍ରୀ କାମିନୀକାନ୍ତ ସିଂ ଓ ଏମାନଙ୍କୁ ସହାୟତା କରୁଥିବା ସ୍ଥାନୀୟ ଗାଁର ମନୋରଞ୍ଜନ ସିସାଙ୍କୁ ମାଓବାଦୀମାନେ ଅପହରଣ କରିନେଇଛନ୍ତି। ମାଓନେତା ସୁଧୀର ଉଦୟଙ୍କ ସମେତ ବିଶାଖାପାଟଣା, ମାଲକାନଗିରି ଓ କୋରାପୁଟ ମାଓ ଡିଭିଜନରେ ସକ୍ରିୟ ଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଏହି ଅପହରଣରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅପହୃତଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ରହିଥିବା ବେଳେ ସନ୍ଧ୍ୟା ସୁଦ୍ଧା କୌଣସି ଖବର ନ ମିଳିଲେ ସେମାନଙ୍କୁ ନିଖୋଜ ଘୋଷଣା କରାଯିବ ବୋଲି ସୂଚନା ଦେଇଛି ଗୃହ ବିଭାଗ। ବର୍ତ୍ତମାନ ଅନକନଫର୍ମ ସୋର୍ସରୁ ଏସ୍ପି ମାଲକାନଗିରିଙ୍କର ଇନଫର୍ମେସନ୍ ଯେଉଁଟା କଲେକ୍ଟରଙ୍କୁ ସେ ଦେଲେ, ମାନେ ସେମାନଙ୍କୁ they may have been kidnapped, କିନ୍ତୁ ଏଇଟା not confirm, not at all confirm. ଯେତେବେଳେ ଓକେ ରିପୋର୍ଟ ତାଙ୍କର ଦେବା କଥା ସେମାନେ ସେ ସମୟରେ ଓକେ ରିପୋର୍ଟ ଯଦି ମିଳିଲା ତାହେଲେ ନର୍ମାଲ, ନହେଲେ ଯାହା ଆଗକୁ ଯାହା ହେବ ଆମେ ଦେଖାଯିବ। ମଙ୍ଗଳବାର ଠାରୁ ଚିତ୍ରକୋଣ୍ଡା ବ୍ଲକର ଯୋଡ଼ାଆମ୍ବ, ପଣସପୁର, ଅଣ୍ଡାପଲ୍ଲୀ, ଯନ୍ତ୍ରୀ, ଗାଜଲମାମୁଡ଼ି ପଞ୍ଚାୟତରେ ନିର୍ବାଚନ କାର୍ଯ୍ୟ ତଦାରଖ ପାଇଁ ଏହି ଅଧିକାରୀମାନେ ଯାଇଥିଲେ। ପ୍ରାର୍ଥୀପତ୍ର ଦାଖଲ ଓ ବୁଥ କାର୍ଯ୍ୟ ତଦାରଖ ଦାୟିତ୍ୱରେ ନିୟୋଜିତ ଥିବାବେଳେ ଆଜି ମାଓବାଦୀମାନେ ଏମାନଙ୍କୁ ଅପହରଣ କରି ନେଇଛନ୍ତି। ତେବେ ବିଚ୍ଛିନ୍ନାଞ୍ଚଳରେ ମାଓବାଦୀମାନେ ଅପହୃତଙ୍କୁ ରଖିଥିବାରୁ ସେମାନଙ୍କ ବାବଦରେ ସଠିକ୍ ଖବର ଜଣାପଡ଼ୁନି ବୋଲି କହିଛନ୍ତି ପୋଲିସ ଡିଜି। ତଥାପି ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଅପହୃତଙ୍କୁ ମାଓ କବଳରୁ ମୁକୁଳାଇବାକୁ ଚେଷ୍ଟା କରୁଥିବା କହିଛନ୍ତି DGP. In a cut-off area, they have gone to collect nomination papers, and from them they are untraced. Then we have sent our some informants, and we are trying to get information about them. ସଂଘବଦ୍ଧ ମାଓବାଦୀଙ୍କର ଏହି ଅପହରଣରୁ ସୌଭାଗ୍ୟବଶତଃ ଅନ୍ୟ ଜଣେ ସରକାରୀ ଅଧିକାରୀ ବର୍ତ୍ତି ଯାଇଛନ୍ତି। ଏହି ଘଟଣା ପରେ ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ମଧୁସ୍ମିତା ଓ ପ୍ରିୟରଞ୍ଜନଙ୍କ ସହ ମାଲକାନଗିରିରୁ ଗୋପୀକୃଷ୍ଣଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।